আপন অরেঞ্জ কল পড়িছেন না আপন তসলা হইছেন ঠিক আপন তসলা ওয়েল ডান আরে কেলে আইসান তসলা তে তসলা কেন তসলা কেলে আপন କନଭେଣ୍ଟ କରିକି ଯାହା ମୁଁ ପ୍ରୋସିଡିଂ ଦେଖିଲି ଅଛି ଅଛି ମୁଁ ଏବେ ଏଠି କାଇଁ ଆଣି ନାହିଁ ଅଫିସରେ ଅଛି ଅଫିସରେ ଅଛି ଅଫିସରେ ଫାଇଲ୍ ଅଛି ଜାଣିଛି ଏବଂ ଲୋକ ଯେତିକି ଜାଣିଛନ୍ତି ଆପଣଙ୍କର ଜନଶୁଣାଣି ହେଇଥିଲା ଭାଇ ଆପଣ ଆରାଧନା ପୋଲିସ ପଢିଛନ୍ତି ଆପଣ ଆରେଞ୍ଜ କଲି ପଢିଛନ୍ତି ଆପଣ ତସଲା ହେଇଛନ୍ତି ଠିକ ଆପଣ ତସଲା ଉପରେ ଜନଶୁଣାଣି କରିଥିଲେ କି ନାହିଁ ଆପଣ କହୁଛନ୍ତି ଆର୍ଆର୍ଏ ପୋଲିସ ପଢିନାହାନ୍ତି ଆର୍ଆର୍ ପୋଲିସ ହଉଛି ଆର୍ଆର୍ ପୋଲିସଟା ହଉଛି ପୁରୀ ଓଡ଼ିଶାରେ ଦେଶରେ ଲାଗୁ ହେଇଛି ସେ ପଲିସି ଅନୁଯାୟୀ ଜମି ଅକୁପାଏ ହୁଏ ସେ ଆଉ ଗୋଟେ ପଲିସି ତିଆରି ହେଇଛି ଯେଉଁ ପଲିସିଟା ହେଉଛି ଇରିଗେସନ୍ ପଲିସି ନାହିଁ ଆଜ୍ଞା କିଛି କରୁନାହାନ୍ତି କିଛି କରୁନାହାନ୍ତି ଆପଣ କହୁଥିଲେ।